Hello everyone. Fifth ସେମିଷ୍ଟରର ଆଉ ଗୋଟେ poem, "The Bus", which was written by Arun Kolatkar, ଆଜି ପଢ଼ିବା। He is a bilingual poet. He was writing both in Marathi and English. ବହୁତ ଗୁଡ଼ାଏ ମରାଠୀ ପଏମ୍କୁ ମଧ୍ୟ ସେ ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେସନ୍ କରିଛନ୍ତି। ପ୍ରଫେସନାଲି ସେ ଜଣେ commercial artist, but writing poetry was his hobby. He is very renowned for "The Boat Ride" and "Jejuri". The Boat Ride poemର ସବୁଠୁ ସ୍ପେଶାଲିଟି ହେଉଛି the only poem ଯେଉଁଟାର ଟାଇଟଲ୍ ସ୍ମଲ୍ ଲେଟରରୁ ଆରମ୍ଭ ହେଇଛି। Jejuri consist of 31 sections. Jejuri poetry କଲେକ୍ସନରେ 31ଟି poem ଅଛି। ପଏମ୍ ଗୁଡ଼ିକ small in size. Jejuri is the name of the place. It is a pilgrimage. People from Maharashtra and other states also visit there. Jejuri ଗୋଟେ ସ୍ମଲ୍ ଟାଉନ୍, ଯାହାକି ଗଡ୍ ଖଣ୍ଡୋବା ପାଇଁ ବହୁତ ପ୍ରସିଦ୍ଧ ଅଟେ। ଗଡ୍ ଖଣ୍ଡୋବା ଶିବଙ୍କର ଗୋଟେ ଅବତାର ବୋଲି ଲୋକମାନେ ବିଲିଭ୍ କରନ୍ତି। ଖଣ୍ଡୋବାଙ୍କ ସହିତ ଆହୁରି ଅଦର ଗଡ୍ ମାନଙ୍କର ମଧ୍ୟ ଷ୍ଟୋନରେ ଷ୍ଟାଚ୍ୟୁ ଅଛି, ଷ୍ଟୋନରେ, ବ୍ରୋଞ୍ଜରେ। କୋଲାଟକାର ଯେଉଁ ଜେଜୁରୀ ପଏମ୍ଟାକୁ ଗଡ୍ ଖଣ୍ଡୋବାଙ୍କୁ ସେଲିବ୍ରେଟ୍ କରିବା ପାଇଁ ଲେଖି ନାହାନ୍ତି। ନିଜର କୌଣସି ପର୍ସନାଲ ଟ୍ରିବ୍ୟୁଟ୍ ଦେବା ପାଇଁ ସେ ସେ ପ୍ଲେସ୍କୁ ଭିଜିଟ୍ କରିନାହାନ୍ତି କି ଏ ପଏମ୍ ଲେଖି ନାହାନ୍ତି। ୱର୍ସିପ୍, ଲୋକମାନଙ୍କର ଭିଜିଟ୍, ଲୋକମାନଙ୍କର ବିଲିଫ୍କୁ ସେ ସୁପରଷ୍ଟିସନ୍ ବୋଲି କନସିଡର କରିଛନ୍ତି। ଜେଜୁରୀର ପ୍ରଟାଗୋନିଷ୍ଟ ଏକ୍ସପ୍ଲୋର କରିବା ପାଇଁ ଲୋକମାନଙ୍କର ଯେଉଁ ବିଲିଫ୍, ଯେଉଁ ଇନଫ୍ଲୁଏନ୍ସ, ଲୋକମାନେ କ'ଣ ପାଇଁ ଟ୍ରାଭେଲ୍ କରୁଛନ୍ତି, ସେସବୁ ବିଷୟରେ ଏକ୍ସପ୍ଲୋର କରିବା ପାଇଁ ଜେଜୁରୀ ଭିଜିଟ୍ କରିଛି। ଜେଜୁରୀ ବିଷୟରେ ତମେମାନେ ନ ଜାଣିଲେ ତାର ଯେତିକି ପଏମ୍ ବା ଦ ବସ୍ ପଏମ୍କୁ ବୁଝିପାରିବ ନାହିଁ। ଜେଜୁରୀର 31 ସେକ୍ସନ୍ ଭିତରୁ "The Bus" is the first poem. Protagonist ଜଣେ ସିଟି ମ୍ୟାନ୍, ଯିଏକି ସିଟିରେ ନର୍ଚର ହେଇଛନ୍ତି, କିନ୍ତୁ ସେ ଗୋଟେ ସ୍ମଲ୍ ଟାଉନ୍ ବା ଯେଉଁଟାକୁ କହିପାରିବା ଗୋଟେ ଭିଲେଜ୍ ଜେଜୁରୀ, ସେଇଠିକୁ ଯାଉଛନ୍ତି। He arrives at Jejuri early in the morning by a state transport bus in the company of a number of other pilgrims and also perhaps a few tourists. Protagonist ନିଜେ ମଧ୍ୟ ୱାନ୍ କାଇଣ୍ଡ ଅଫ୍ ଟୁରିଷ୍ଟ, କାରଣ ତାର କୌଣସି ଇଣ୍ଟେନସନ୍ ନାହିଁ। ସେଠିକୁ ସେ ପୂଜା କରିବାକୁ ଯାଇଛି ଯେ ଖଣ୍ଡୋବା ଗଡ଼ଙ୍କୁ ସେ ତାଙ୍କର ୱର୍ସିପ୍ ଦେବ। Jejuri is a descriptive poem. Bus ପଏମ୍ର ଏସବୁ ଥିଲା ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ଷ୍ଟଡି ନ କଲେ ତୁମେମାନେ ପଏମ୍କୁ ବୁଝିପାରିବ ନାହିଁ। Tarpaulin means water proof cloth, ଯେଉଁଟାକି ଗୋଟେ ଥିକ୍ କ୍ୟାନଭାସ୍ ଟାଇପ୍ର କ୍ଲଥ୍, ଯେଉଁଟା ବସ୍ରେ ଥାଏ, ଯେଉଁଟାକି ବାହାରୁ ଆସୁଥିବା ବର୍ଷା ପାଣି ଭିତରକୁ ଆସେ ନାହିଁ, ଭିତରକୁ କୋଲ୍ଡ ଆଉ ହିଟ୍ ମଧ୍ୟ ନ ଆସିବା ପାଇଁ ଏଟାକୁ ୟୁଜ୍ କରାଯାଏ। ଫ୍ଲାପ୍ସ ମାନେ ସେ ଯେଉଁ ଟାର୍ପଲିନ୍ର ୱିଙ୍ଗ ଗୁଡ଼ା। ଟର୍ନ ଡାଉନ୍ ଅନ୍ the ୱିଣ୍ଡୋଜ୍ର ମାନେ ହେଉଛି ସେଇ ଯେଉଁ ଟର୍ପଲିନ୍ ଗୁଡ଼ା ଯେମିତି ଉଡ଼ି ନଯିବ, ସେଇଥିପାଇଁ ତାକୁ ଫିକ୍ସ କରାଯାଇଛି। ଷ୍ଟେଟ୍ ଟ୍ରାନ୍ସପୋର୍ଟ ବସ୍, ଯେଉଁଟାକି କୁହାହେଉଛି ଯେ ସେମାନେ ପ୍ରାଇଭେଟଲି ଏ ବସ୍ଟାକୁ ରିଜର୍ଭ କରିନଥିଲେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବସ୍। ଜେଜୁରୀକୁ ଟ୍ରାଭେଲ୍ କଲାବେଳେ ଥ୍ରୁ ଆଉଟ୍ the journey ବସ୍ର ଟାର୍ପଲିନ୍ ଗୁଡ଼ା ୱିଣ୍ଡୋରେ କଭର୍ ହେଇଥିଲା। ୱିଣ୍ଡ ଯୋଗୁଁ ସେ ଯେଉଁ ଟାର୍ପଲିନ୍ ଗୁଡ଼ାକର ଏଣ୍ଡ ଗୁଡ଼ା ଯେଉଁ ଥାଏ, କୋଣ ଗୁଡ଼ା, ତ ସେଇଗୁଡ଼ା ଟିକେ ସାଉଣ୍ଡ କରୁଥିଲା, ମାନେ ଉଡ଼ିବାର ସାଉଣ୍ଡ ଯେମିତି ଆସିକି ତାଙ୍କର ଏଲବୋରେ ବାଜି ଯାଉଥିଲା। ସେଇଟା ଯେ ଉଡ଼ୁଥିଲା, ବସ୍ରେ ଯେ ହାତ ରଖିଥିଲେ, ତ ସେଇଟା ତାଙ୍କର ଆସିକି ବାଡ଼େଇ ହେଉଥିଲା, ସେ ଯେଉଁ ଟାର୍ପଲିନ୍ର ତାର ଏଣ୍ଡଟା, ଯେଉଁଟା ତମ୍ବୁ ଟାଇପ୍ର ଗୋଟେ କହିପାରିବା। ରୋଡ଼କୁ ଏଠି ପର୍ସନିଫାଏ କରିକି କହିଛନ୍ତି ରୋରିଂ ରୋଡ଼। ପର୍ସନ୍ ନେରେଟିଭ୍ ଅଛି ଏଠି। କହୁଛନ୍ତି ଯେଉଁ ବସ୍ରେ ଟ୍ରାଭେଲ୍ କରୁଥିବା ପ୍ୟାସେଞ୍ଜର ମାନେ, ତ ସେମାନେ ସର୍ଚ୍ଚ କରୁଥାନ୍ତି କେମିତି ଡେ ବ୍ରେକ୍ ହେବ। ଯେହେତୁ ଏଇଟା ଗୋଟେ ନାଇଟ୍ ଜର୍ଣ୍ଣି ଥିଲା, ତ ଏଇଟା ଗୋଟେ ବହୁତ ଆର୍ଡୁଅସ୍ ଜର୍ଣ୍ଣି ଥିଲା, ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା। ପ୍ୟାସେଞ୍ଜର ମାନେ eagerly waiting to see the day break. ପିଲଗ୍ରିମ୍ସ ମାନଙ୍କ ଦ୍ୱାରା ପୁରା ଫୁଲ୍ ହେଇଯାଇଥିଲା। ପ୍ୟାସେଞ୍ଜର ମାନଙ୍କ ଭିତରୁ ଜଣେ ଗୋଟେ ଓଲ୍ଡ ମ୍ୟାନ୍ର ଅପୋଜିଟ୍ ସାଇଡ଼୍ରେ ବସିଥିଲା, ଅପୋଜିଟ୍ ସିଟ୍ରେ ବସିଥିଲା। Man was wearing spectacle. Opposite ସାଇଡ଼୍ରେ ବସିଥିବା ଲୋକଟି ଯେତେବେଳେ ସେଇ ଓଲ୍ଡ ମ୍ୟାନ୍ ଆଡ଼କୁ ଚାହୁଁଥିଲା, ତାର ଗ୍ଲାସ୍ର ସ୍ପେକ୍ଟାକଲ୍ସରେ ସେ ନିଜର ପ୍ରତିବିମ୍ବକୁ ଦେଖିବାକୁ ପାଉଥିଲା। ସେଇ ପ୍ୟାସେଞ୍ଜରଟି ମଧ୍ୟ ଦେଖିପାରୁଥିଲା ବସ୍ର ଅନୱାର୍ଡ଼ ମୁଭମେଣ୍ଟ। through his spectacles. Old ମ୍ୟାନ୍ଟିକୁ ବହୁତ ଡିଟେଲ୍ଡ ୱେରେ ଏଠି ସ୍ପିକର ଡିସ୍କ୍ରାଇବ୍ କରିଛନ୍ତି। ଓଲ୍ଡ ମ୍ୟାନ୍ଟି ତାର ଫୋରହେଡ୍ରେ ଗୋଟେ ମାର୍କ ଲଗେଇଥିଲା, ଯୋଉଟାକି ତିଲକ ଟାଇପ୍ର ଆମେ କହିପାରିବା। ଓଲ୍ଡ ମ୍ୟାନ୍ଟି ତାର ଫୋରହେଡ୍ରେ ଯୋଉ ମାର୍କ ଗୋଟେ କରିଥିଲା, ସେଇଟା ଇଣ୍ଡିକେଟ୍ କରୁଥିଲା ଯେ ହିନ୍ଦୁ ଫେଥ୍କୁ, ଗୋଟେ ଜିନିଷକୁ ମଧ୍ୟ ଇଣ୍ଡିକେଟ୍ କରୁଥିଲା ଯେ ସେ ହାଇ କାଷ୍ଟକୁ ବିଲଙ୍ଗ କରୁଛି, ତ ଏମିତି ମଥାରେ ତିଲକ ଲଗେଇଛି। ମେ ବି ଏଇ ପ୍ୟାସେଞ୍ଜର ଜଣକ, the person or the protagonist who is sharing his experience। ସମୟ ଭିତରେ ସନବିମ୍ ଦେଖାଦେଇଛି, that means ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। ଟର୍ପଲିନ୍ର ଫାଙ୍କ ଭିତର ଦେଇକି ବା ସେ ଟର୍ପଲିନ୍ ମଧ୍ୟ ଦେଇକି ସନବିମ୍ ବା ସନ୍ ରେଜ୍ ବସ୍ ଭିତରେ ପଡୁଛି। ବସ୍ ଭିତରେ ଥିବା ସେ ଓଲ୍ଡ ମ୍ୟାନ୍ର ଗ୍ଲାସେସ୍ ଉପରେ ରିଫ୍ଲେକ୍ଟ ହେଉଛି। ସନରେଜ୍ ମଧ୍ୟ ଡ୍ରାଇଭରର ରାଇଟ୍ ଚିକ୍ରେ ପଡ଼ିଛି। ରୋଡ଼ର ଗୋଟେ ଟର୍ଣ୍ଣିଂ ଆସିଛି, ଯୋଉଠି ବସ୍ ତାର ଡିରେକ୍ସନ ଚେଞ୍ଜ କରିଛି। ବମ୍ପି ରାଇଡ୍ ମିନ୍ସ ଗୋଟେ ଆବଡ଼ା ଖାବଡ଼ା ରାସ୍ତାରେ ଗାଡ଼ିରେ ଗଲେ ଯେମିତି ବିରକ୍ତି ଲାଗେ, ତ ସେମିତି ସବୁ ପ୍ୟାସେଞ୍ଜର ମାନଙ୍କୁ ଲାଗିଛି। ବମ୍ପି ରାଇଡ୍ର ଏଣ୍ଡିଂ ହେଇଛି, ଅର୍ଥାତ୍ ବସ୍ ଯାଇକି ଡେଷ୍ଟିନେସନରେ ପହଞ୍ଚି ଯାଇଛି। ଏତେ ଅନକମ୍ଫର୍ଟେବଲ୍ ଜର୍ଣ୍ଣି ହେଇଥାଉ, ଯେତେବେଳେ ଡେଷ୍ଟିନେସନ ପହଞ୍ଚିଯାଏ, ତ ପ୍ୟାସେଞ୍ଜର ମାନେ ଗୋଟେ ସେକେଣ୍ଡ ବି ଆଉ ବସ୍ ଭିତରେ ନ ରହି ବା ସେ ଭେହିକିଲ୍ ଭିତରେ ନ ରହି ଓହ୍ଲେଇ ପଡ଼ନ୍ତି ମହାନ ଆନନ୍ଦରେ। ସମସ୍ତେ ସେ ଭେହିକିଲ୍ର ଗ୍ରିପ୍ରୁ ବାହାରିବାକୁ ଚାହାନ୍ତି। ସବୁ ପ୍ୟାସେଞ୍ଜର ମାନେ ଓହ୍ଲେଇ ପଡ଼ିଛନ୍ତି, ପ୍ରଟାଗନିଷ୍ଟ ମଧ୍ୟ ଓହ୍ଲେଇ ପଡ଼ିଛନ୍ତି। ସେ ଓଲ୍ଡ ମ୍ୟାନ୍ର ଥଟ୍ସ ଭିତରକୁ କେହି ଆଉ ପଶିବାକୁ ଚାହୁଁନାହାନ୍ତି। That means speaker old ମ୍ୟାନ୍ର ସାମ୍ନାରେ ବସିଥିବାରୁ ଓଲ୍ଡ ମ୍ୟାନ୍ ୟାଙ୍କୁ ନେଇକି ବହୁତ କିଛି ମେ ବି ଭାବିଥିଲା, ତ ସେଇଟା କହୁଛନ୍ତି ସେ ଆଉ ଭାବିବାକୁ ସୁଯୋଗ ଦେବେ ନାହିଁ। ୱିଦାଉଟ୍ ଏନି ଡିଲେ ସେ ଓହ୍ଲେଇ ଯିବେ।